ଶିଖିବାର କୌଣସି ବୟସ ନଥାଏ, କିନ୍ତୁ ବୟସ ବଢ଼ିବା ସହିତ ଆମ ଶିଖିବାର ଶକ୍ତି ମଧ୍ୟ ଧୀରେ ଧୀରେ କମିଯାଏ। ଏମିତି କ'ଣ ପାଇଁ ହୁଏ? କ'ଣ ସତରେ ଆମେ ସବୁ ବୟସରେ ଶିଖିପାରିବା? ଚାଲ ଏ ବିଷୟରେ ଆଜି ଏକ ଆଲୋଚନା କରିବା। ଆମେ କିପରି ଶିଖିବା ଆରମ୍ଭ କଲେ? ମନେ ପକାଅ, ଯେତେବେଳେ ଆମେ ଛୋଟ ଥିଲେ ସେତେବେଳେ ଆମେ ଯେକୌଣସି ନୂଆ ଜିନିଷ ଦେଖୁଥିଲେ ତା ବିଷୟରେ ଆମେ ପ୍ରଶ୍ନ ପଚାରୁଥିଲେ ଯେ ଏ ଜିନିଷଟି କ'ଣ, ଏ ଜିନିଷଟି କ'ଣ ହେବ, ୟାକୁ ଆମେ କିପରି ବ୍ୟବହାର କରିବା। ଏମିତି କ୍ୱେଶ୍ଚିନ୍ ସବୁ ମନକୁ ଯାହା ଆସେ ଆମେ ବିନା ବାଧା ବା ବିନା ଚିନ୍ତାରେ ପଚାରି ଦେଉ। ହୁଏତ ବହୁତ କ୍ୱେଶ୍ଚିନ୍ର ଆମକୁ ଉତ୍ତର ମିଳେ, ବହୁତ କ୍ୱେଶ୍ଚିନ୍ର ଉତ୍ତର ମିଳେନି। କିଛି ପ୍ରଶ୍ନ ପାଇଁ ଆମକୁ ପ୍ରଶଂସା ମିଳେ, ଆଉ କିଛି ପ୍ରଶ୍ନ ପାଇଁ ଆମକୁ ଗାଳି ଏବଂ ନିରାଶ ହେବାକୁ ପଡ଼େ। ଯେ କୁହାଯାଏ ଯେ କାହିଁକି ଏତେ କ୍ୱେଶ୍ଚିନ୍ ପଚାରୁଛ, ଏ ପିଲାଟା କେତେ କ୍ୱେଶ୍ଚିନ୍ ପଚାରୁଛି, ଏମିତି କୁହନ୍ତି। ଏମିତି ନିରାଶଜନକ କଥା ଶୁଣିବା ଦ୍ୱାରା ଆମ ମନ ଧୀରେ ଧୀରେ ନକାରାତ୍ମକ ହୋଇଯାଏ। ତାପରେ ଆମେ ଧୀରେ ଧୀରେ ସ୍ଥିର କରୁଛେ ଆଉ ପ୍ରଶ୍ନ ପଚାରିବାନି। କାହିଁକିନା ଆମେ ପ୍ରଶ୍ନ ପଚାରିଲେ ଲୋକମାନେ ଭାବିବେ ଆମେ ଏ ଜିନିଷଟି ଜାଣିନେ, ସେଥିପାଇଁ ଆମେ ପ୍ରଶ୍ନ ପଚାରିବା ବନ୍ଦ କରିଦେଇଥାଉ। ଏହାଦ୍ୱାରା କ'ଣ କ୍ଷତି ହୁଏ ନା ଆମେ ପ୍ରଶ୍ନ ପଚାରିବା ଶକ୍ତି ଧୀରେ ଧୀରେ କମିଯାଏ। ଯେତେବେଳେ ଆମେ ପ୍ରଶ୍ନ ନ କରୁ ସେତେବେଳେ ଆମେ କୌଣସି ନୂଆ ଜିନିଷ ଶିଖିପାରୁନାହୁଁ। ଯଦି ଆମେ ଆଗକୁ ଶିଖିବାକୁ ହେବ ତେବେ ଏଇ ଯେଉଁ ଜାଣିବାର ଇଚ୍ଛା ବା ପ୍ରଶ୍ନ କରିବାର ଇଚ୍ଛାଟାକୁ ପୁନର୍ବାର ଜୀବିତ କରିବାକୁ ପଡ଼ିବ। ମନରେ ସାହସ ବାନ୍ଧି ନିର୍ଭୟତାର ସହିତ ପ୍ରଶ୍ନ ପଚାରିବାକୁ ପଡ଼ିବ। ତାହେଲେ ଯାଇ ଆମେ ନୂଆ ଜିନିଷ ଶିଖିପାରିବା। ତ ଏବେଠାରୁ ଆମେ ଯାହା ଦେଖିବା ଓ ଯାହା ଶୁଣିବା ତା ବିଷୟରେ ନିଶ୍ଚିନ୍ତ ପ୍ରଶ୍ନ କରିବା। ଥ୍ୟାଙ୍କ ୟୁ।